ଆସନ୍ତାକାଲି ବନ୍ଦ ରହିବ ସବୁ ଔଷଧ ଦୋକାନ। ଦିନକ ପାଇଁ ଠପ୍ ହୋଇଯିବ ଔଷଧ ବିକ୍ରି। କୌଣସି ଦୋକାନରେ ବି ମିଳିବନି ମେଡିସିନ। ସାରା ଦେଶରେ ପ୍ରାୟ 12.4 ଲକ୍ଷ କେମିଷ୍ଟ, ଫାର୍ମାସିଷ୍ଟ ଏବଂ ଔଷଧ ବିତରକଙ୍କ ପ୍ରତିନିଧିତ୍ୱ କରୁଥିବା All India Organisation of Chemist and Druggist May 20 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି, ଯାହା ଦେଶର ବିଭିନ୍ନ ସ୍ଥାନରେ ଦିନକ ପାଇଁ ଔଷଧ ଯୋଗାଣକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଦୈନନ୍ଦିନ ଔଷଧ ଉପରେ ନିର୍ଭରଶୀଳ ରୋଗୀମାନଙ୍କ ମଧ୍ୟରେ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଲକ୍ଷ ଲକ୍ଷ କେମିଷ୍ଟ ଏବଂ ଔଷଧ ବିକ୍ରେତାଙ୍କ ସମର୍ଥନରେ ହୋଇଥିବା ଏହି ପ୍ରତିବାଦର ଲକ୍ଷ୍ୟ ହେଉଛି ଅନଲାଇନ୍ ଔଷଧ ବିକ୍ରୟ ଏବଂ ଇ ଫାର୍ମାସି ପ୍ଲାଟଫର୍ମ ଦ୍ୱାରା ଗଭୀର ରିହାତିକୁ ବିରୋଧ କରିବା। ସଂଗଠନ କହିଛି ଯେ ଅନିୟନ୍ତ୍ରିତ ଅନଲାଇନ୍ ଔଷଧ ବିକ୍ରୟ ଛୋଟ କେମିଷ୍ଟମାନଙ୍କୁ କ୍ଷତି ପହଞ୍ଚାଉଛି ଏବଂ ଜନସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ଏଥିପାଇଁ ସଂଗଠନ ସମସ୍ତ କେମିଷ୍ଟକୁ ଏହି ସଂଘର୍ଷରେ ଯୋଗ ଦେବାକୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାକୁ ନିବେଦନ କରିଛି। ଜିଏସ୍ଆର୍ 220E ଏବଂ ଜିଏସ୍ଆର୍ 817E ବିଜ୍ଞପ୍ତି ପ୍ରତ୍ୟାହାର କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ତେବେ ଧର୍ମଘଟ ଡାକରା ଜାତୀୟ ସ୍ତରରେ ହୋଇଥିଲେ ମଧ୍ୟ ଏହାର ପ୍ରକୃତ ପ୍ରଭାବ ସହର ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। କିଛି ଫାର୍ମାସି ସଂଘ ପୂର୍ବରୁ କହିସାରିଛନ୍ତି ଯେ ସେମାନେ ଏହି ବନ୍ଦରୁ ଦୂରେଇ ରହିବେ। ଏହି ବନ୍ଦ ଯୋଗୁଁ ଖୁଚୁରା ଔଷଧ ଦୋକାନ ଏବଂ ହୋଲସେଲ ଦୋକାନ ପ୍ରଭାବିତ ହୋଇପାରେ, କିନ୍ତୁ ଦେଶବ୍ୟାପୀ ସମ୍ପୂର୍ଣ୍ଣ ବନ୍ଦ ହେବାର ସମ୍ଭାବନା ବହୁତ କମ୍ ରହିଛି। ଓଡ଼ିଶାରେ ଏହାର ପ୍ରଭାବ ଆଂଶିକ ଭାବେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ହେଲେ ଆଶ୍ୱସ୍ତିକର କଥା ହେଉଛି ଏହି ଧର୍ମଘଟ ଦ୍ୱାରା ହେଲେ ଆଶ୍ୱସ୍ତିକର କଥା ହେଉଛି ଏହି ଧର୍ମଘଟ ଦ୍ୱାରା ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ପ୍ରମୁଖ ହସ୍ପିଟାଲ ଏବଂ ଜରୁରୀକାଳୀନ କ୍ଷେତ୍ର ନିକଟରେ ଥିବା ମେଡିସିନ ଷ୍ଟୋର ପୂର୍ବ ଭଳି ଖୋଲା ରହିବ। ରୋଗୀଙ୍କ ସୁବିଧା ପାଇଁ ସେମାନେ ଔଷଧ ଯୋଗାଣ ବନ୍ଦ କରିବେ ନାହିଁ ଏବଂ କାର୍ଯ୍ୟ ଯଥାରୀତି ଜାରି ରହିବ ବୋଲି ସଂଘ ସ୍ପଷ୍ଟ କରିଛି। ଏହା ବ୍ୟତୀତ ଧର୍ମଘଟ ସମୟରେ ଜୀବନ ରକ୍ଷାକାରୀ ଔଷଧର ଉପଲବ୍ଧତା ଯେପରି ନିରନ୍ତର ରହିବ, ତାହା ନିଶ୍ଚିତ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଉଛି। ଏହାକୁ ଦୃଷ୍ଟିରେ ରଖି ଅଧିକାରୀମାନେ ସାଧାରଣ ଲୋକଙ୍କୁ ମେ 20 ପୂର୍ବରୁ ସେମାନଙ୍କର ଦୈନନ୍ଦିନ ଅତ୍ୟାବଶ୍ୟକୀୟ ଔଷଧ କିଣିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଧର୍ମଘଟ ସମୟରେ କୌଣସି ସମ୍ଭାବ୍ୟ ଜରୁରୀକାଳୀନ ପରିସ୍ଥିତିକୁ ଏଡ଼ାଯାଇପାରିବ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।